ନଣନ୍ଦ ଯେତେବେଳେ ତା ଶାଶୁଘର ତା ସ୍ୱାମୀ ମରିଗଲେ ସେ ତା ଶାଶୁଘର ଛାଡ଼ି ଆମ ଘରକୁ ପଳେଇ ଆସିଲା ଆମ ଘରେ ଆସି ତାକୁ ରହିଲା ତା ସ୍ୱାମୀ ବଦଳରେ ସ୍ୱାମୀ ହେଇଥିଲା କିଏ କହିଲୁ ମାନେ ଚିନ୍ତା କରିକି କହ ତା ସ୍ୱାମୀ ବଦଳରେ ସ୍ୱାମୀ କିଏ ହେଇ ଆବସେଣ୍ଟଟା ପୂରଣ କରୁଥିଲା କହିଲୁ ସିଧା କୁହ କିଏ ବଡ଼ିରୁ ଦେଖି ତୁ ଜାଣିପାରୁନୁ ମୁଁ ତୋ ଭାଇ ବୈଦ୍ୟନାଥ ବୈଦା ଭଉଣୀ ହେଲେ ବି ମୁଁ ମୋ ବୋଲି କହୁଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ